2024 ନିର୍ବାଚନକୁ ଆଖି ରଖି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ତା'ର ଚିଲିକା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ଜନସମର୍ଥନ ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେହି ଜନସମ୍ପର୍କ ପଦଯାତ୍ରାରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଏବଂ ଚିଲିକା ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟ ସାଧାରଣ ସମ୍ପାଦକ କୋଠିଆର ହରିଚନ୍ଦ ମଧ୍ୟ ସେଥିରେ ସାମିଲ ଅଛନ୍ତି ଆଲୋଚନା କରିବା କ'ଣ କହିବା ଆଜ୍ଞା ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍ତି କିଭଳି ସଫଳ ରୂପାୟନ ବୋଲି ଆଲୋଚନା କରିଛନ୍ତି ନାଇଁ ଦୀର୍ଘ ସମୟ ଧରିକି ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି ଗୋଟିଏ ଗୋଟିଏ କରି ପଞ୍ଚାୟତରେ ଚାଲିଥିଲା ମୋରାମୁରି ପଞ୍ଚାୟତର ଅଧାଅଧି କାମ ସରିଥିଲା କେବଳ ତଲପଡ଼ି ଗାଁର ଦୁଇଟି ସାହି କେବଳ ଆମେ ସାରିଥିଲୁ ଆଉ ବାକି ସାହି ଗୁଡ଼ିକ ଆଜି ଜନସମ୍ପର୍କ ଅଭିଯାନରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶର ସାଧାରଣ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ବିକାଶର ଏକ ଚୂଡ଼ାନ୍ତ ଶିଖରକୁ ଯାଇଛନ୍ତି ବିକାଶକୁ ଏକ ଅଲଗା ରାସ୍ତାକୁ ନେଇଛନ୍ତି ତାକୁ ଲୋକଙ୍କ ସହିତ ଚର୍ଚ୍ଚା କରିବା ଆଲୋଚନା କରିବା ଏବଂ ଲୋକଙ୍କ ସହିତ ଦଳକୁ ଯୋଡ଼ିବା ମୋଦିଙ୍କୁ ଯୋଡ଼ିବା ଇଏ ଯେଉଁ ପ୍ରକ୍ରିୟା ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ଏ କଥାକୁ ଆମେ ଆଗକୁ ନେଉଛୁ ଏବଂ ଲୋକଙ୍କର ବିପୁଳ ସମର୍ଥନ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ମୋଦିଙ୍କ ପାଇଁ ଅଛି ଏ କଥା ବି ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଲୋକଙ୍କ ସହିତ ମୋଦି ଅଛନ୍ତି ମୋଦିଙ୍କ ସହିତ ଲୋକ ଅଛନ୍ତି ତେଣୁକରି ଇଏ ଯେଉଁ ପ୍ରକ୍ରିୟା ଏ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଜନସମ୍ପର୍କ ଅଭିଯାନ ନିଶ୍ଚିତ ଭାବରେ ଆଗକୁ ଏକ ଭିନ୍ନ ରାସ୍ତା ଦେଖିବେ ଆଜ୍ଞା ଆମେ ଯଦି ଦେଖିବା ଓଡ଼ିଶାରେ 22 ବର୍ଷ ଶାସନ କରୁଥିବା ରାଜ୍ୟ ସରକାର ବିଜେଡ଼ି ସରକାରକୁ ଏବଂ 9 ବର୍ଷର ଭାରତ ସରକାର କିଭଳି ଟକ୍କର ରହିବ ଦେଖନ୍ତୁ ଏଠି ସରକାର ତ ନାହିଁ ଓଡ଼ିଶାରେ ସରକାର ଚାଲିଛି କି ସରକାର ତ ନାହିଁ ଏଠି ସରକାରଟା ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଇଛି ଗଭର୍ଣ୍ଣାନ୍ସର ଚେହେରା ଚିହ୍ନ ଏଗୁଡ଼ା କିଛି ଦେଖାଯାଉ ନାହିଁ ଏଠି ବାସ୍ତବରେ ଏକ ବିଶେଷ କଥା ହେଉଛି ଯେ ସରକାର କିଏ ଚଲାଉଛି ସେ କଥା ଜଣାନାହିଁ ସରକାରୀ ଅଧିକାରୀମାନେ ସରକାର ଚଲାଉଛନ୍ତି ମୁଖ୍ୟମନ୍ତ୍ରୀ ଘରୁ ବାହାରିବା ସ୍ଥିତିରେ ନାହାନ୍ତି କି ନିଷ୍ପତ୍ତି ନେବା ସ୍ଥିତିରେ ନାହାନ୍ତି ଏ ସରକାର ଚାଲିନି କିନ୍ତୁ ଭାରତ ସରକାର ଏକ ଯେଉଁଭଳି ଭାବରେ ବିକାଶର ଯୋଜନାକୁ ଆଗକୁ ନେଉଛନ୍ତି ସେ କଥା ସାଧାରଣ ଲୋକେ ବି ଜାଣିଛନ୍ତି ଲୋକେ ବି ଦେଖୁଛନ୍ତି ତେଣୁକରି 24ରେ ଲୋକମାନେ ତା'ର ଉତ୍ତର ବି ଦେବେ ଲୋକମାନଙ୍କ ପାଇଁ ବୁଲୁଛନ୍ତି କ'ଣ ଲୋକମାନଙ୍କ ପାଇଁ ବାର୍ତ୍ତା ପହଞ୍ଚୁଛି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ବିକାଶର ରାସ୍ତା ସମଗ୍ର ଦେଶକୁ ଦେଖାଇଛନ୍ତି ଦେଶକୁ ଯେଉଁ ସମ୍ମାନର ଚୂଡ଼ାନ୍ତ ଶିଖରରେ ପହଞ୍ଚାଇଛନ୍ତି ଇଏ କଥାକୁ ପୁରାପୁରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଲୋକଙ୍କ ସହିତ ସେ ଭାବରେ ଚର୍ଚ୍ଚା ଆଲୋଚନା କରିବା ଏ ସବୁ କଥାକୁ ଜନସମ୍ପର୍କ ଯାତ୍ରା ଭିତରେ ଏହି କଥାକୁ ନିଶ୍ଚିତ ଭାବରେ ଭାରତର ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ପୂର୍ତ୍ତି ସରକାର ଏବଂ ଜନହିତକାର ବିକାଶମୂଳକ ଯୋଜନାକୁ ନେଇ ଭାରତୀୟ ଜନତା ପାର୍ଟି ତା ଡୋର୍ ଟୁ ଡୋର୍ ବୁଲୁଛି ଏବଂ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଅଭିଯାନ ଆରମ୍ଭ କରିଛନ୍ତି ଲୋକମାନଙ୍କର ବିପୁଳ ସମର୍ଥନ ମିଳୁଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ତାକୁ ନେଇକି ଲୋକମାନଙ୍କ ପାଖରେ ପ୍ରୟାସ ଜାରି ରଖିଛି ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରା ଅର୍ଗସ୍ ନ୍ୟୁଜ୍